ମୋର ଆଜିର ଭିଡ଼ିଓଟି ସେଇଭଳି ଲୋକମାନଙ୍କ ପାଇଁ, ଯେଉଁ ଲୋକମାନେ ସବୁବେଳେ ନିଶା ଖାଆନ୍ତି। ସେ ପାନ ହଉ, ବିଡ଼ି ହଉ, ଗୁଟକା ହଉ, ସିଗାରେଟ୍ ହଉ କି ମଦ ହଉ। ତମେମାନେ ଯେତେବେଳେ ଯାଉଛ ଗୋଟେ ଦୋକାନକୁ, ଗୁଟକାଟେ ଆଣୁଛ କିଣିକି ଖାଇବା ପାଇଁ, ତା ପଛରେ ଥିବା ତମାଖୁ ଚିତ୍ର ନିଶ୍ଚିନ୍ତ ଦେଖୁଥିବ। ତାକୁ ଦେଖିକି ଜାଣୁଥିବ ଯେ ଆକୁ ଖାଇବା ଦ୍ୱାରା ଏମିତି କ୍ୟାନ୍ସର ହେଉଛି କି କିଛି ଡିଜିଜ୍ ବାହାରୁଛି, ଆକୁ ଖାଇଲେ ନିଜ ଜୀବନ ବି ଚାଲିଯିବ, ଜାଣିକି ମଧ୍ୟ ଆଣିକି ଖାଉଛନ୍ତି। କିଛି ଲୋକ ତ ଏମିତି ଅଛନ୍ତି, ସବୁବେଳେ ନିଶା ଖାଇକି ଆସିକି ନିଜ ଘରେ ବିଶୃଙ୍ଖଳା କରନ୍ତି। ମୁଁ ସେଇମାନଙ୍କୁ କହିବି, ତମେମାନେ ସିନା ଏ ଦୁନିଆ ଛାଡ଼ି ସାରା ଜୀବନ ଚାଲି ଯାଉଛ, କିନ୍ତୁ ତମମାନଙ୍କୁ ସାରା ଜୀବନ ଝୁରି ଝୁରି ଯେଉଁମାନେ କଷ୍ଟ ପାଉଛନ୍ତି, କେବେ ତାଙ୍କ କଥା ଥରେ ଭାବିଛ? ନିଜ ସ୍ତ୍ରୀ ମଥାରୁ ସାରା ଜୀବନ ସିନ୍ଦୁର ଲିଭି ଯାଉଛି, ଆଉ ନିଜ ଛୁଆ ସାରା ଜୀବନ ବାପ ଛୁଣ୍ଡ ହୋଇଯାଉଛନ୍ତି, ଆଉ ନିଜ ବାପା ମା ନିଜ ସନ୍ତାନକୁ ହରେଇବା କଷ୍ଟରେ ସାରା ଜୀବନ ଝୁରି ଝୁରି ରହୁଛନ୍ତି। ତାଙ୍କ କଥା ଥରେ ଭାବ, ତାଙ୍କ କଷ୍ଟ ଥରେ ଭାବ। ସମସ୍ତଙ୍କୁ ଦୟାକରି ଅନୁରୋଧ କରୁଛି, ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ସେଇଭଳି ଲୋକମାନଙ୍କ ପାଖକୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଲୋକମାନେ ନିଶା ଖାଉଛନ୍ତି, ଦୟାକରି ନିଶାରୁ ନିବୃତ୍ତ ରୁହନ୍ତୁ ଆଉ ନିଜ ସ୍ତ୍ରୀ, ପିଲା ଛୁଆ, ବାପା ମା ତାଙ୍କ କଥା ଥରେ ଭାବନ୍ତୁ। ଧନ୍ୟବାଦ।